ଇଣ୍ଟାକ୍ ସଂସ୍ଥା ପକ୍ଷରୁ ଠାବ କରାଯାଇଛି 800 ବର୍ଷରୁ ଅଧିକ ପୁରାତନ ଭଗ୍ନାବଶେଷ ଏକ ଦେବୀଙ୍କ ମନ୍ଦିର। ମନ୍ଦିରର ନାଁ ରହିଛି କୋଟାକ୍ଷ ଦେବୀଙ୍କ ମନ୍ଦିର ବୋଲି। ଏବେ କିଭଳି ଭାବେ ପରିସ୍ଥିତି ରହିଛି ମନ୍ଦିରର ତାହାର ଗ୍ରାଉଣ୍ଡ ଜିରୋର ରିପୋର୍ଟ ପରଖିବା। କୋଠରଖି ଦେବୀ ମା ମନ୍ଦିର ଏବେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି ଶହଶହ କାରୁକାର୍ଯ୍ୟପୂର୍ଣ୍ଣ ପଥର। ଏ ଦୃଶ୍ୟ ଦେଖିବାକୁ ମିଳିଛି ବିରଜାକ୍ଷେତ୍ର ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଧାନମଣ୍ଡ ଅଞ୍ଚଳରେ ଥିବା ଏକ ଦେବୀ ମାଆଙ୍କ ମନ୍ଦିର। ଆପଣ ଏହାକୁ ଦେଖିଲେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହା କେମିତି ଭଗ୍ନାବଶେଷ ଅବସ୍ଥାକୁ ଆସିଲା। ଲୋକକଥା ଅନୁଯାୟୀ କିଏ କହୁଛି ହଜାର ବର୍ଷ ପୂର୍ବେ କଳାପାହାଡ଼ ଆକ୍ରମଣ ପରେ ଏହି ଦେବୀ ମନ୍ଦିରର ବାସ୍ତବ ପରିସ୍ଥିତି ଏପରି ହୋଇଛି, ଆଉ କିଏ କହୁଛି ପରମ୍ପରା ଅନୁଯାୟୀ ଏହି ଦେବୀ ମନ୍ଦିରରେ ପୂର୍ବେ ନରବଳି ପରମ୍ପରା ବନ୍ଦ କରିବା ଲାଗି ସ୍ଥାନୀୟ ଲୋକେ ଏହାକୁ ଭାଙ୍ଗିଦେଲେ। ତେବେ ସତ ଯାହା ହେଉନା କାହିଁକି, ଏହାର ପୁନରୁଦ୍ଧାର ପାଇଁ ଆମ ସରକାର ଆମ ପ୍ରଶାସନର କେତେ ଆନ୍ତରିକତା, ତାହା ଏଇଟି ବଡ଼ ପ୍ରଶ୍ନ। ଏଭଳି ସ୍ଥିତିରେ ଏହି ଭଗ୍ନାବଶେଷ ମନ୍ଦିରକୁ ଠାବ କରିଛି ଗବେଷଣା ସଂସ୍ଥା ଇଣ୍ଟାକ୍। ଦେଖିଲୁ ଏଇଟା ଗୋଟେ ମିଡ଼ିୟମ୍ ବି ନାହିଁ, ଗୋଟେ ବଡ଼ ମନ୍ଦିରର ସାଇଟ୍ ଥିଲା, ଆଉ ଖାଲି ଗୋଟେ ସିଙ୍ଗଲ୍ ମନ୍ଦିର ନାହିଁ, କାହିଁକି ତା'ର ଯେଉଁ ଡେବ୍ରି ଅଛି, ତା'ର ସବୁ ଯେଉଁ ପଡ଼ିଛି ସବୁ ତା'ର ଅଂଶ ପ୍ରାୟ 3-4 ଏକରରେ ସ୍ପ୍ରେଡ଼୍ ହୋଇକି ଅଛି। ତାହେଲେ ଆମେ ଏମିତି ବି ଭାବିପାରିବା ଖାଲି ଗୋଟେ ମନ୍ଦିର ନାହିଁ, ଏଇଟା ଗୋଟେ କମ୍ପ୍ଲେକ୍ସ ଥିଲା, ଯେମିତି ଆମର ଲିଙ୍ଗରାଜ କମ୍ପ୍ଲେକ୍ସ କି ପୁରୀ ମନ୍ଦିର କମ୍ପ୍ଲେକ୍ସ ଥିଲା, ଯାହା ଭିତରେ ଆଉ ବହୁତ ମନ୍ଦିର ବି ଥିଲେ, ଆଉ ସେ ସବୁ ମନ୍ଦିରର ଅବଶେଷ କେଉଁଟା 200 ମିଟର କେଉଁଟା 300 ମିଟର ପ୍ରାୟ 3-4 ଏକରରେ ଏଇଟା ସ୍ପ୍ରେଡ଼୍ ହୋଇକି ଅଛି। ଧାନମଣ୍ଡଳ ରେଲୱେ ଷ୍ଟେସନ୍ ପାଖରେ ଏଇ ଯେଉଁ ପୁରୁଷୋତ୍ତମପୁର ଶାସନ ଗ୍ରାମ ଅଛି, ସେଇ ଗ୍ରାମରେ ଆମକୁ ଗୋଟେ ପୁରାତନ ମନ୍ଦିରର ଭଗ୍ନାବଶେଷ ମିଳିଛି। ତା'ର ବର୍ତ୍ତମାନ ଏବେ ତା'ର ଆମେ ମୂଳଦୁଆ ଯେଉଁଟା ପ୍ଲାଟଫର୍ମଟା ଆମେ ଦେଖିପାରିବା, ଆଉ ଏଇଟା ଗୋଟେ ଶାକ୍ତ ମନ୍ଦିର ଥିଲା ବୋଲି ଆମର ବିଶ୍ୱାସ ରହୁଛି, କାହିଁକିନା ଏ ପାଖାପାଖି ଆମକୁ ମହିଷାମର୍ଦ୍ଦିନୀଙ୍କ ମୂର୍ତ୍ତି, ଅଲଗା କିଛି ଦେବୀମାନଙ୍କ ମୂର୍ତ୍ତି, ଯେମିତି ଚାମୁଣ୍ଡାଙ୍କ ମୂର୍ତ୍ତି, ଭଗ୍ନ ମୂର୍ତ୍ତି ସବୁ ଦେଖିବାକୁ ମିଳିଛି, ଆଉ ଏହା ଗୋଟେ ବହୁତ ବଡ଼ ମନ୍ଦିର ଥିଲା, କାହିଁକିନା ଏଇ ଯେଉଁ ପଥର ଖଣ୍ଡ ଗୁଡ଼ାକ ଏଠିକି ପଡ଼ିଛି, ଏଇଟା ବହୁତ ଗୋଟେ ବିରାଟ ମନ୍ଦିରର ଉପସ୍ଥିତି କି ଏଇଟା ସୂଚାଉଛି। ଏଠି କଥା ଶୁଣିବା ପାଇଁ ମିଳେ ହଜାର ବର୍ଷ ପୂର୍ବେ ଧାନମଣ୍ଡଳଠାରେ ବା ବର୍ତ୍ତମାନର ଧାନମଣ୍ଡ ରେଲୱେ ଷ୍ଟେସନ ପାଖାପାଖି ଏହି ଭଗ୍ନାବଶେଷ ମନ୍ଦିରରେ ପୂଜା ପାଉଥିଲେ କୋଠରଖି ଦେବୀ ମା। ପୁରାତନ ପରମ୍ପରା ଅନୁଯାୟୀ ଏହି ଦେବୀ ମନ୍ଦିରରେ ନରବଳି ଲାଗିଥାଏ। ଉକ୍ତ ନରବଳି ପ୍ରଥା ବନ୍ଦ କରିବା ପାଇଁ ଜଣେ ଗୋପାଳ ପିଲା ମାଙ୍କୁ ଆକ୍ରମଣ କରିବା ପରେ ମା ଏବେ ଦର୍ପଣୀ ଅଞ୍ଚଳରେ ପୂଜା ପାଉଛନ୍ତି। କଳାପାହାଡ଼ ଆକ୍ରମଣ ପରେ ଏହି ଦେବୀ ମନ୍ଦିରର ଅବସ୍ଥା ଦେଖନ୍ତୁ, ପାଖାପାଖି 200ରୁ ଉର୍ଦ୍ଧ୍ୱ ଏରିଆରେ ପଡ଼ି ରହିଛି ପଥର। ଲୋକେ କଥା ଅନୁଯାୟୀ ଉକ୍ତ ପଥରକୁ କେହି ବି ବ୍ୟବହାର କଲେ ଘଟିଥାଏ ଅନେକ କ୍ଷତି, ଯାହା ଦେଖିଲେ ଲାଗୁଛି ମନ୍ଦିରର ନିର୍ମାଣ ଅତି ଉଚ୍ଚକୋଟୀର ଥିଲା। ବିଭିନ୍ନ କାରୁକାର୍ଯ୍ୟ ସାଙ୍ଗକୁ ଅତି ଉତ୍ତମ ଭାବରେ ଗଢ଼ାଯାଇଥିଲା ଏହି ମନ୍ଦିର। ଏହିଭଳି ସ୍ଥିତିରେ ଥିବା ଭଗ୍ନାବଶେଷ ମନ୍ଦିରର ପୁନରୁଦ୍ଧାର ପାଇଁ ଲୋକେ ଦାବି କରିଛନ୍ତି। ମାନେ ଏଇଟା ଆମ ରଜା ଅମଳରୁ ଯେ ଏଇଟା ଦର୍ପଣୀ ରଜାଙ୍କ ମନ୍ଦିର ବୋଲିକି ଆମେ ଜାଣିଛୁ, ଆଉ ଏଇଟା ନାଁ ହେଉଛି ଆର କୋଠାରୀ ବେଡ଼ା ବୋଲିକି ବି ଆମେ ବି ଜାଣିଛୁ, ଏଇଟା କଳାପାହାଡ଼ ଭାଙ୍ଗି ଦେଇଛନ୍ତି ବୋଲିକି ଏତିକି ଆମେ ସବୁ ଜାଣିଛୁ। ମାନେ ଆଦିମ କାଳରୁ ଆମେ ଯାହା ଶୁଣିକି ଆସୁଛୁ ପୂର୍ବପୁରୁଷମାନଙ୍କୁ, ସେଠି କୋଟାରାଖି ଠାକୁରାଣୀ ଥିଲେ, ପ୍ରତ୍ୟେକ ସଂକ୍ରାନ୍ତିରେ ଗୋଟେ ଲେଖା ନରବଳି ତାଙ୍କୁ ଦିଆଯାଏ। ଦର୍ପଣୀ ରାଜାଙ୍କ ରାଜତ୍ୱ କାଳରେ ଯେତେବେଳେ ବସିକି ରାଜା ବସି ଆଲୋଚନା କଲେ ଯେ ପ୍ରତ୍ୟେକ ମାସରେ ଗୋଟେ ନରବଳି ଆମେ ଦେବୁ, ରାଜାଙ୍କ ତରଫରୁ ଦିଆଯିବ, ତେଣୁ ଆଉ ସେ ଠାକୁରାଣୀ ବାହାରକୁ ନ ଆସନ୍ତୁ, ବଳି ତାଙ୍କ ପାଖରେ ପହଞ୍ଚିବ। ସବୁଦିନ ବଳି ଚାଲିଲା, ପ୍ରତ୍ୟେକ ମାସରେ କିଛି ଦିନ ପରେ ଗୋଟେ ଗୋପାଳର ପାଳି ପଇଲା ବଳି ପାଇଁ। ସେ ଗୋପାଳକୁ ଯେତେବେଳେ କୁହାଗଲା ତୁମର ବଳି ଅଛି ଅମକେ ଦିନ ତୁମେ ଯିବ ଠାକୁରାଣୀ ପାଖକୁ, ଗାଧୁଆ ପାଧେ ହଳଦୀ ପାଣିରେ ଗାଧେଇକି ତାକୁ ଯେତେବେଳେ ନେବା ପାଇଁ ପ୍ରସ୍ତୁତ କରୁଥିଲେ, ତା ପୂର୍ବରୁ ସେ ଗୋଟେ ଗାଈ ଲାଞ୍ଜରେ ଗୋଟେ ଦୌଡ଼ି ବଳି ଥିଲା, ଯେତେବେଳେ ତାକୁ ନେଇ ଠାକୁରାଣୀ ମନ୍ଦିର ଭିତରେ ଛାଡ଼ି ଦେଇଛନ୍ତି, ଠାକୁରାଣୀ ଯେତେବେଳେ ଆସିଛନ୍ତି ସେ ଦୌଡ଼ିରେ ସେ ଠାକୁରାଣୀର ପାହାଡ଼ ପକାଇ ବେକଟ ବଙ୍କା କରିଦେଲା, ଆଉ ସେଇଠୁ କହିଥିଲା ତୁମେ ଏଠୁ ପଳା। ଏଠୁ ଠାକୁରାଣୀ ଏଠୁ ଲୁଚିକି ପଳାଇଲେ, ଦର୍ପଣୀ ରାଜା ଥିଲେ, ଦେଖିଲେ ଖବର ପାଇଲେ ଠାକୁରାଣୀ ଯାଉଛନ୍ତି, ଠାକୁରାଣୀ ଗଲାବେଳେ ଲାଇଟ୍ ଦେଖାହେଉଥିଲା, ଦର୍ପଣୀ ରାଜା ତାଙ୍କୁ ସେଠି ଅଟକାଇ ଦେଲେ, ସେଇଦିନ ସେଠି ଦର୍ପଣୀରେ ଅଛନ୍ତି, ଆଉ ସେଇଦିନ ନରବଳି ବନ୍ଦ ହୋଇଗଲା। କେବେ ପୁନରୁଦ୍ଧାର ପାଇବ ଏହି କୋଠରଖି ମାଆଙ୍କ ମନ୍ଦିର, କେବେ ଫେରିବ ଆମ ପରମ୍ପରା, ତାହା ଏଠି ବଡ଼ ପ୍ରଶ୍ନ। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।